ଆଜି ମୁଁ କହିବା ପାଇଁ ଯାଉଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ବିଷୟରେ। 1879 ମସିହା ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ହରିହର ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ମହାଦେବ ବ୍ରହ୍ମା ଓ ମାତାଙ୍କ ନାମ ଶ୍ରଦ୍ଧା ଦେବୀ ଥିଲା। ସେ ପାଠ ପଢ଼ିବା ସଙ୍ଗେ ସଙ୍ଗେ କାହାକୁ ରୋଗ ହେଲେ ତାଙ୍କ ସେବା କରିବା, ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା, ଗାଁର ଲୋକ ଅଭାବରେ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ଓ ବାଉଁଶ ସଂଗ୍ରହ କରିବା ଇତ୍ୟାଦି କାମ ସେ ବହୁ କମ୍ ବୟସରୁ କରି ଆସିଥିଲେ। ସେ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ହେଲେ ଭୁଲି ନଥିଲେ। ଏଫ୍.ଏ. ପାସ୍ କରି ସେ ପି.ଏଲ୍. ପଢ଼ିବା ପାଇଁ କଲିକତା ଯାଇଥିଲେ। କିନ୍ତୁ ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କ ମନ ମୋଟେ ଗଲା ନାହିଁ। ସେଥିପାଇଁ ସେ ଶେଷ ପରୀକ୍ଷା ନ ଦେଇ ଫେରିଆସି ପୁରୀ ଜିଲ୍ଲାର ସ୍କୁଲରେ ଶିକ୍ଷକତା କରୁଥିଲେ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ, ଯାର ଆଜି ପର୍ଯ୍ୟନ୍ତ 60 ଥର ପୁନର୍ମୁଦ୍ରଣ ହୋଇସାରିଲାଣି। ଭାରତରେ ସ୍ୱାଧୀନତା ସଂଗ୍ରାମରେ 1930 ମସିହାରେ ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ହେଲା। ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାର ପ୍ରଥମ ସେନାପତି ଭାବେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ। 1921 ମସିହାର ଅସହଯୋଗ ଆନ୍ଦୋଳନ ଠାରୁ ଆରମ୍ଭ କରି 1945 ମସିହା ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମରେ ସେ ବହୁବାର ଜେଲ୍ ଯାଇଥିଲେ। ଓଡ଼ିଶାର ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ସେ ଗୋପବନ୍ଧୁଙ୍କ ପଟ୍ଟଶିଷ୍ୟ ଥିଲେ। 1971 ମସିହା ଫେବୃଆରୀ 20 ତାରିଖ ଦିନ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦୁଃସ୍ଥ, ଦରିଦ୍ର, ନିଷ୍ପେଷିତ ଓ ଲୋକଙ୍କ ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ବୁଝିଥିଲେ। ସତ୍ୟ ହିଁ ଭଗବାନ, ଏହାର ଠିକ୍ ଅର୍ଥ ସେ ବୁଝିଥିଲେ। ତାଙ୍କୁ ସନ୍ନ୍ୟାସୀ କୁହାଯିବନି ତ ଆଉ କାହାକୁ କୁହାଯିବ? ପ୍ରକୃତ ଅର୍ଥରେ ଥିଲେ ସେ ଜଣେ ସନ୍ନ୍ୟାସୀ। ଧନ୍ୟବାଦ।